খাই খাই দিবি শোন যা যে ଯିବା କଥା ଜଲ୍ଦି ଚାଲ ଉଠୁ ओम ह्रीं कवचाय हं ओम ह्रीं मित्राय वंशता ओम राहकर्ताकरवृषाय अस्त्राय भटाय नमः ओम धर्माय नमः ओम ज्ञानाय नमः ओम पूर्णात्मन्त सवितुर्वरेण्यं पूर्णात्मन्त सवितुर्वरेण्यं पूर्णात्मन्त सवितुर्वरेण्यं पूर्णा ଭିଡ଼ିଓ କରୁଛୁ ତ ହଁ ପଛାଡ଼ୁଆ କରୁଛି
କ'ଣ ହେଉଛି ଆପଣଙ୍କ ଗାଁରେ ଆଉ କ'ଣ ଆପଣ କହିବେ? ଏଇ ଆମ ଗାଁ ହେଉଛି ସାନରମପୁର। ଆମ ଗାଁରେ ମଙ୍ଗଳା ମା'ଙ୍କ ଉତ୍ସବ ଚାଲିଛି ଆଜି। ହଁ ଆଜି ତୃତୀୟ ଦିନ। ହଁ ସମସ୍ତେ ପୂଜା ପର୍ବରେ ରହିଛନ୍ତି। ଆଜି ଭସାଣିରେ ଆସିଛନ୍ତି। ହନୁମାନ ମନ୍ଦିରରେ ପୂଜା ଚାଲିଛି ଏବେ। ବ୍ରାହ୍ମଣ ଦିଗଟ ଯିବୁ। ଆଉ ମଙ୍ଗଳା ମା ଆମ ଗାଁ ଲୋକ ସମସ୍ତେ ସୁଖ ଶାନ୍ତି ରଖିଛନ୍ତି। ଆଉ ଏତିକି କହିବି। ଟିକେ ଭିଡ଼ିଓ ହଉ ନା।